ହରପ୍ପା ସଭ୍ୟତା, ଯାହାକୁ ଇନ୍ଦୁସ୍ ସଭ୍ୟତା ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମଧ୍ୟ କୁହାଯାଏ, ପ୍ରାଚୀନ ଜଗତର ସବୁଠାରୁ ପ୍ରାଚୀନ ଓ ବିକଶିତ ସଭ୍ୟତାମାନଙ୍କ ମଧ୍ୟରେ ଗଣାଯାଏ। ଏହା ପୂର୍ବ 2600ରୁ 1900 ଖ୍ରୀଷ୍ଟାବ୍ଦ ମଧ୍ୟରେ ଜନ୍ମ ହୋଇଥିଲା ଏବଂ ଏହା ମୁଖ୍ୟତଃ ଏବେ ଭାରତ, ପାକିସ୍ତାନ, ଆଫଗାନିସ୍ତାନ ଓ ଇରାନର କିଛି ଅଞ୍ଚଳ ଗୁଡ଼ିକରେ ଥିବା ଇନ୍ଦୁସ୍ ନଦୀ ଉପତ୍ୟକାରେ ବିକଶିତ ହୋଇଥିଲା। ଏହି ସଭ୍ୟତାର ମୁଖ୍ୟ ନଗର ହରପ୍ପା ଏବଂ ମହେଞ୍ଜୋଦାରୋ ଥିଲା। ଏହାର ସମ୍ପୂର୍ଣ୍ଣ କାହାଣୀକୁ ବିଭିନ୍ନ ଅଂଶରେ ବ୍ୟାଖ୍ୟା କରିବା ପାଇଁ ଆମେ ପ୍ରୟାସ କରୁଛୁ। ମୁଁ ଶଶିକାନ୍ତ, ଆପଣମାନଙ୍କୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆବିଷ୍କାର ଓ ଅନୁଷ୍ଠାନ। ହରପ୍ପା ସଭ୍ୟତାର ପ୍ରଥମ ଆବିଷ୍କାର 1920ରେ ହରପ୍ପା ଏବଂ ମହେଞ୍ଜୋଦାରୋ ନାମକ ଅବଶେଷରେ ହୋଇଥିଲା। ଏହାର ଅବଶେଷ ଦେଖାଇଥିଲା ଯେ ଏକ ବହୁତ ଆଧୁନିକ ସଭ୍ୟତା ତାଙ୍କର ଅସ୍ତିତ୍ୱ ରଖିଥିଲା। ନଗର ଯୋଜନା ବା ଅର୍ବାନ୍ ପ୍ଲାନିଂ। ହରପ୍ପା ସଭ୍ୟତାର ନଗର ଯୋଜନା ବିଶ୍ୱର ଆଦର୍ଶ ଥିଲା। ସମାନ୍ତର ସଡ଼କ ଭୂମିକୁ ଚତୁର୍ଭୁଜରେ ବିଭକ୍ତ କରି ଘର ନିର୍ମାଣ କରାଯାଇଥିଲା। ଅନେକ ଘରରେ ଜଳ ନିଷ୍କାସନ ପ୍ରଣାଳୀ ଓ ନିରାପଦ ଗୁଡ଼ିକ ଥିଲା। ଆର୍ଥିକ ପ୍ରଣାଳୀ। ହରପ୍ପା ସଭ୍ୟତାର ଆର୍ଥିକତା ଓ କୃଷି ଏବଂ ବେପାର ଉପରେ ଆଧାରିତ ଥିଲା। ଧାନ, ଗହମ, ଡାଲି ଇତ୍ୟାଦି ଚାଷ ହୋଇଥିଲା। ବେପାର ପାଇଁ ସମୁଦ୍ର ମାର୍ଗ ବ୍ୟବହାର କରାଯାଉଥିଲା। ସାଂସ୍କୃତିକ ଓ ଧାର୍ମିକ ଜୀବନ। ହରପ୍ପା ସଭ୍ୟତାର ମନୁଷ୍ୟମାନେ ଗୋପାଳନ, ପଶୁପାଳନ କରୁଥିଲେ। ସେମାନଙ୍କର ଧାର୍ମିକ ଜୀବନର ଆଧାର ସ୍ୱତନ୍ତ୍ର ମୂର୍ତ୍ତି ଓ ପୂଜା ପ୍ରଣାଳୀ ଥିଲା। ସଭ୍ୟତାର ପତନ। ଏହି ସଭ୍ୟତା ପ୍ରାୟ 1900 ବିସି ଠାରୁ ଗ୍ରାହ୍ୟ ଦିନାସର ପରିବର୍ତ୍ତନ ହରପ୍ପା ସଭ୍ୟତାର ଭାସିମାନ ଅସ୍ତିତ୍ୱକୁ କ୍ଷଣ କରିଦେଇଥିଲା। ଇନ୍ଦୁସ୍ ନଦୀର ପରିବର୍ତ୍ତନ ଏକ ପ୍ରମୁଖ କାରଣ ଥିଲା। ଏହାର ପରାମର୍ଶ ଏହି ସଭ୍ୟତାର ଆଜିର ନାଗରିକତା ଓ ସଂଗଠନର ପ୍ରେରଣା ସ୍ୱରୂପ। ଏହାର ଅବଶେଷ ଆଜି ବି ମଧ୍ୟ ଅଧ୍ୟୟନ ଓ ସନ୍ଧାନର ଏକ ଅଂଶ ରହିଛି। ଆପଣମାନେ ଏହି କ୍ୟାଟେଗୋରୀର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରି ମଧ୍ୟ କହିପାରିବେ ଆପଣ କେଉଁ କ୍ୟାଟେଗୋରୀର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି।